ଆଜି ମୁଁ ଆପଣମାନଙ୍କୁ କିଛି ବଲିଉଡ଼ ଫ୍ୟାକ୍ଟ ବିଷୟରେ କହିବି, ଯେ ଆପଣମାନଙ୍କୁ କିଛି ରୋମାଞ୍ଚକ ଲାଗିବ, ମଜା ବି ଲାଗିବ। ବିନା କିସ୍ରେ ବି ଫିଲ୍ମ ସୁପରହିଟ୍। ସଲମାନ ଖାନ, ଯାହାକୁ ଆପଣମାନେ ଭାଇଜାନ ଭାବେ ଜାଣିଥିବେ, କିନ୍ତୁ ତାଙ୍କର ଫିଲ୍ମ ଦୁନିଆର ରହସ୍ୟ ଆପଣମାନେ ଜାଣିନଥିବେ। ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଚାଲ ଷ୍ଟାର୍ଟ କରିବା। ସଲମାନ ଖାନ ବହୁତ ଦିନ ବଲିଉଡ଼ରେ ଧମାକା କରିବା ସହ ବହୁ ରୋମାଣ୍ଟିକ୍ ଫିଲ୍ମରେ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କର କୌଣସି ସିନ୍ରେ କିସ୍ ନଥାଏ ଆଉ ଆଜି ପର୍ଯ୍ୟନ୍ତ କେଉଁ ଆକ୍ଟ୍ରେସକୁ ମଧ୍ୟ ସେ କିସ୍ କରିନାହାନ୍ତି। ବିନା କିସ୍ ସିନ୍ରେ ମଧ୍ୟ ତାଙ୍କ ଫିଲ୍ମ ସୁପରହିଟ୍ ହୋଇଥାଏ ଓ ବକ୍ସ ଅଫିସରେ ହିଟ୍ ମଧ୍ୟ ହୋଇଥାଏ। ସଲମାନ ବଲିଉଡ଼ର ଜଣେ ରୋମାଣ୍ଟିକ୍ ହିରୋ ଭାବେ ଜଣାଶୁଣା, କିନ୍ତୁ ଆଦୌ କିସ୍ ସିନ୍କୁ ପସନ୍ଦ କରୁନାହାନ୍ତି ସେ। ଏହି ନିୟମକୁ ସେ ବହୁତ ଦିନ ଧରି ମାନି ଆସିଛନ୍ତି। କୌଣସି ଫିଲ୍ମରେ କିସ୍ ସିନ୍ ଥାଏ, ତାହେଲେ ସେ ନିଜେ ମନା କରିଦେଇଥାନ୍ତି। କେବଳ ସୁରଜ ବଡ଼ଜାତିଙ୍କ ଫିଲ୍ମ ମେନେ ପ୍ୟାର କିଆରେ ଲିପ୍ ଲକ୍ ସିନ୍ ଥିଲା, କିନ୍ତୁ ସଲମାନ ଖାନ ଓ ଭାଗ୍ୟଶ୍ରୀକୁ ଛୁଇଁ ନଥିଲେ। ଏହା ପଛରେ ଏକ କାରଣ ରହିଛି। ଭାଗ୍ୟଶ୍ରୀ ଓ ସଲମାନ ଖାନ କିସ୍ ସିନ୍ କରିବା ପାଇଁ ସୁରଜ ଖୁବ୍ ମନାଇଥିଲେ, କିନ୍ତୁ ଏହି ସିନ୍ କରିବା ପାଇଁ ଦୁଇ ଜଣ ଯାକ କେହି ରାଜି ହୋଇନଥିଲେ। ଶେଷରେ ସୁରଜ ଏକ କାଚ ଗ୍ଲାସ ମଝିରେ ରଖି ସଟ୍ଟିକୁ ଓକେ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସଲମାନ କୌଣସି ଫିଲ୍ମରେ ହିରୋଇନକୁ କିସ୍ କରିନଥାନ୍ତି। ଫିଲ୍ମକୁ ଆସିବା ପୂର୍ବରୁ ସେ ସ୍କ୍ରିପ୍ଟ ପଢ଼ି ସେ କିସ୍ ସିନ୍କୁ କାଟି ଦେଇଥାନ୍ତି, ପରେ ଫିଲ୍ମ ସାଇନ୍ କରିଥାନ୍ତି। କିନ୍ତୁ ତାଙ୍କ ମତରେ ପରିବାର ସହ ବସି ଫିଲ୍ମ ଦେଖିବାକୁ ପଡ଼ିଥାଏ, ତେଣୁ ଏମିତି ସିନ୍ କରିବା ତାଙ୍କ ପକ୍ଷରେ ଠିକ୍ ହୋଇନଥାଏ। ଲାଷ୍ଟରେ ତାଙ୍କୁ ୱିଶ୍ ଜଣାଉଛି ହାପି ବାର୍ଥଡେ 54ତମ ଜନ୍ମଦିନରେ। ଆପଣମାନଙ୍କୁ ଯେ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ। Thank you.